দেখুন প্রধানমন্ত্রী আবাস যোজনা কুইকি আজ রাজ্য সারা ব্যাপক দুর্নীতি হোচি লম্বা সময় ধরি দুর্নীতি হচ্ছে বারম্বার আমি সে কথা রাজ্য সরকার দৃষ্টিকে আনুছু রাজ্য সরকার এ পর্যন্ত সে বাবদরে গোটিয়ে বি পদক্ষেপ গোটি বি পদক্ষেপ নাই মানসিক স্তরের প্রস্তুত না তার গোটিয়ে অর্থ বুঝা প্রধানমন্ত্রী আবাস যোজনার দুর্নীতি হো ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ରାଜ୍ୟର ଯୋଗ୍ୟ ହିତାଧିକାରୀମାନେ ଘର ନପାଆନ୍ତୁ ଏବଂ ଯେଉଁମାନେ ବି ଘର ପାଇଛନ୍ତି ସେମାନଙ୍କୁ ବିଜୁ ଜନତା ଦଳର ନେତାମାନେ ଶୋଷଣ କରନ୍ତୁ ତାଙ୍କୁ ଆର୍ଥିକ ଭ୍ରଷ୍ଟାଚାରରେ ସେମାନେ ଲିପ୍ତ ହୋଇକି ତାଙ୍କଠୁ ଲୁଟ୍ କରନ୍ତୁ ଇଏ ପାଇଁ ରାଜ୍ୟ ସରକାର ପୁରାପୁରି ଭାବରେ ଲାଇସେନ୍ସ ଦେଇଛନ୍ତି ବିଜୁ ଜନତା ଦଳର ନେତାମାନଙ୍କୁ ଆଉ କର୍ମୀମାନଙ୍କୁ ଗୋଟିଏ ଦୁଇଟି ଇନସିଡେଣ୍ଟ ମୁଁ ଆପଣମାନଙ୍କ ଆଗରେ ଖୋର୍ଦ୍ଧା ଜିଲ୍ଲାର ଦୁଇଟି ଇନସିଡେଣ୍ଟ କହିଥିଲି

सबदेर आम्ही राज्य सरकार दृष्टिगोचर करलु राज्य सरकार सबदे एपर्यंत गोटीए छोटिया पदक्षेप नाही गोटे इन इन जो आपणकर इन्स्टिगेशन हवा कथा तो तदंत हवा कथ प्रक्रियार प्रक्रियर तदंत टी राज्य सरकार तार अर्थ होऊची राज्य सरकार फेब्रुरी मासर जेव्हा आहवान करूया दरखास्त प्रधानमंत्री आवासप्रिय इथे मिळाला मिळिकी राज्य सरकार खेळू ओडीशार गरीब लोक सहित द्वितीय इन्सिडेंट ଆଉ ଗୋଟିଏ ବାଣପୁର ବ୍ଲକର ସାହସପୁର ଗାଁରେ ଆପଣଙ୍କର ଭବାନୀପୁର ପଞ୍ଚାୟତର ସାହସପୁର ଗାଁରେ ଦ୍ୱିତୀୟ ଇନ୍ସିଡେଣ୍ଟ ଘଟିଲା ଜଣେ ଗରିବ ମହିଳା ଗରିବ ବୃଦ୍ଧା ଅହଲ୍ୟା ଦାସ ବୋଲି ତାଙ୍କଠୁ ସରପଞ୍ଚ ପନ୍ଦର ହଜାର ଟଙ୍କା ଜବରଦସ୍ତ କରି ତାଙ୍କ ଆକାଉଣ୍ଟରୁ କାଢ଼ିକି ନେଲେ ଏବଂ ରାଜ୍ୟ ସରକାର ସେଥିରେ ସେ କଥା ବି ରାଜ୍ୟ ସରକାରଙ୍କ ନଜରକୁ ନେଇଥିଲୁ ରାଜ୍ୟ ସରକାର ଚୁପ୍ ରହିଥିଲେ ଏପର୍ଯ୍ୟନ୍ତ ଜଣେ କେହି ଅଧିକାରୀ ଅଧିକୃତ ଲୋକ ସେ ଜିଲ୍ଲା ପ୍ରଶାସନରୁ ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ସେ ବାବଦରେ କେହି ପ୍ରଶ୍ନଟିଏ ଉଠାଇ ନାହାନ୍ତି ଯେ କାହିଁକି ଏକଥା ହେଲା ତା' ଉପରେ ତଦନ୍ତ କରାଯାଉ ବୋଲି ରାଜ୍ୟ ପ୍ରଶାସନ ତ ନିଦରେ ଶୋଇଛନ୍ତି ସଂକ୍ରମଣର ନାଁରେ ଏଠି ରାଜ୍ୟ ପ୍ରଶାସନ ନିଦରେ ଶୋଇଛନ୍ତି ତୃତୀୟ ଇନ୍ସିଡେଣ୍ଟ ଆଉ ଗୋଟିଏ ଆଜି ମୁଁ ସେହିଭଳି ଏକ ଜଣଙ୍କର ସ୍ୱୀକାରୋକ୍ତି ଜଣଙ୍କର କଷ୍ଟର କଥା ସୁରେଶ ଚନ୍ଦ୍ର ବେହେରା ବୋଲି आउ गो पंचायत बाणपुर तुमरापुट पंचायत रे से पंचायत रे सुरेश चंद्र बेहेरा मिळता वर्कअर्डर सर्कर्डर कपि आणि त्या बँक आकाउंटर कपि आज मणमाध्यम भारा त्यापण माध्यमे राज्य सरकार को दाकूची स्पष्ट भाव से सू कोडी हजार टाक प्रथम इनस्टालमेंट सर्व सरपंच सरपञ्च भाइ जिए निजको अधिकृत सरपञ्च कति पूरा पञ्चायत अफिसि बसि आसिक सरपञ्च असि नै से, ता से, से एघार हजार टाइगले जबरदस्तक ब्याङ्क आकाउन्ट्रुकि गले सिले म घर केमिति नौ हजार नौ हजार टा रहिला बाकिस घर केमिति कहिले तम जति छा प्राप्यो नै सिएले नै गलापे जतबे से घर करपारे नाही गरीब लोक घर कर सुरेश चंद्र बेहेरा पाखे संभव नेते से घर करपारे नाहिर पिईू लगेकि त्या पंचायत एक्झिक्युटिव्ह अफिसून लगेकि बारंबार धमक दवा आरंभ कले जे पूरा कोडी हजार टाक न फेरे दि वारकड आम्ही कॅनस करदू सी पचारले कोडी हजार टाक आणबी कोण एगार हजार सरपंच नाही सारची ତାକୁ ବିଭିନ୍ନ ପ୍ରକାର ସରପଞ୍ଚ ଏବଂ ପଞ୍ଚାୟତ ଏକ୍ଜିକୁଟିଭ୍ ଅଫିସର ଧମକ ଚମକ ଦେବା ଆରମ୍ଭ କଲେ ଏ କଥାକୁ ସେ ନେଇକି ବ୍ଲକର ପ୍ରଶାସନ ପାଖକୁ ଯାଇଥିଲେ ଯେତେବେଳେ ବ୍ଲକର କୌଣସି ଅଧିକାରୀ ତାଙ୍କୁ ଭେଟିବାକୁ ବି ଚାହିଁଲେ ନାହିଁ ଇଏ ହେଉଛି ବାସ୍ତବ କଥା ଇଏ ତିନୋଟି ଘଟଣା ଆମେ ଉଦାହରଣ ସ୍ୱରୂପ ଦେଇଛୁ ଇଏ ଉଦାହରଣ କେବଳ ଖୋର୍ଦ୍ଧା ଜିଲ୍ଲାରେ ନୁହେଁ ସମଗ୍ର ରାଜ୍ୟରେ ହଜାର ହଜାର ଏଇଭଳିଆ ଉଦାହରଣ ଚାଲିଛି ଏଇଭଳିଆ ଭରିଲୁଟ୍ ଚାଲିଛି ଏଇଭଳିଆ ବିଜୁ ଜନତା ଦଳର ସରପଞ୍ଚମାନେ ଏ କଥାରେ ହରିଲୁଟ୍ କରୁଛନ୍ତି ଭ୍ରଷ୍ଟାଚାର କରୁଛନ୍ତି ଏବଂ ଗରିବ ଲୋକ ଏଇଭଳି ଭାବରେ ପୀଡ଼ିତ ହେଉଛନ୍ତି ଶୋଷିତ ହେଉଛନ୍ତି ଇଏ ବାବଦରେ ରାଜ୍ୟ ସରକାର ଚୁପ୍ ରହିଥିବା କାରଣରୁ ଶାସନର ମୁଖ୍ୟ ଓଡ଼ିଶା ପ୍ରଦେଶର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ଗୋଟିଏ ଚିଠି ଗତ ପାଞ୍ଚ ତାରିଖ ଦିନ ମୁଁ ଦେଇଥିଲି ଏ ତିନୋଟି ଇନ୍ସିଡେଣ୍ଟର ଉଦାହରଣ ଦେଇକି ଏଭିଡେନ୍ସ ସହିତ ସେ ଚିଠି ଆମେ ଦେଇଥିଲି ମୁଁ ସେଥିରେ ସେ ରେଜିଷ୍ଟ୍ରି ପୋଷ୍ଟ ଯାଇଥିଲା ସେ ଚିଠି ଆଜି ପହଞ୍ଚିଥିବ ପ୍ରାୟତଃ ଏବଂ ଆମେ ଏକଥା ବି ସ୍ପଷ୍ଟ ଭାବରେ କହିଛୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛୁ ଯେ ଏଇ ତିନୋଟି ଇନ୍ସିଡେଣ୍ଟ ହେଉଛି ସାମ୍ପଲ୍ ଟେଷ୍ଟ ଇଏ ତିନୋଟି ଇନ୍ସିଡେଣ୍ଟ ଗୋଟିଏ ବ୍ଲକ୍ରେ ଦରଖାସ୍ତ ଫୋପାଡ଼ିବା ଗୋଟିଏ ଅହଲ୍ୟା ଦାସଙ୍କଠୁ ପନ୍ଦର ହଜାର ଟଙ୍କା ନେବା ଗୋଟିଏ ସୁରେଶ ବେହେରାଙ୍କଠୁ ଏଗାର ହଜାର ଟଙ୍କା ନେବା ଇଏ ତିନୋଟି ହେଉଛି ସାମ୍ପୁଲ ଟେଷ୍ଟ ଇଏ ସାମ୍ପଲ୍ ଯଦି ଆପଣ ତାକୁ ବ୍ୟାପକ ଭାବରେ ବିସ୍ତୃତ ଭାବରେ ଦେଖିବେ ତିନିଶହ ଚଉଦ ବ୍ଲକ୍ରେ ହଜାର ହଜାର କେସ୍ ଏହି ଭଳିଆ ମିଳିବ ତେଣୁକରି ରାଜ୍ୟ ସରକାର ଏ ବାବଦରେ ତୁରନ୍ତ ବିହିତ ପଦକ୍ଷେପ ଯାହା ନେବା କଥା ନିଅନ୍ତୁ ଏ କଥାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଚିଠି ଦ୍ୱାରା ଜଣେଇଛୁ ଯଦି ଏ କଥା ବି ସେଥିରେ ଆମେ ଜଣେଇଛୁ ଯେ ଯଦି ମୁଖ୍ୟମନ୍ତ୍ରୀ ଏ ବାବଦରେ କୌଣସି ନିଷ୍ପତ୍ତି ନ ନିଅନ୍ତି ସାତ ଦିନ ସମୟ ଭିତରେ ଯଦି କୌଣସି ଆଖି ଦୃଶିଆ ନିଷ୍ପତ୍ତି ରାଜ୍ୟ ସରକାର ରାଜ୍ୟର ପଞ୍ଚାୟତ ପଞ୍ଚାୟତରାଜ ବିଭାଗ କିମ୍ବା ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିବାରୁ ମୁଖ୍ୟମନ୍ତ୍ରୀ ଏ ବାବଦରେ କୌଣସି ନିଷ୍ପତ୍ତି ନ ନିଅନ୍ତି ତାହେଲେ ଆମେ ବାଧ୍ୟ ହୋଇକି মান মানৱৰ লোকায়ুক্তৰ হাইকোৰ্ট দ্বাৰস্থ হ'ব বাধ্য হ'ব কাইশা প্ৰদেশৰ সাধাৰণ গৰীব লোকৰ স্বাৰ্থকু কোনবি থওঁ চৰকাৰ যদি তাক হত্যা কৰিবাৰণ লোকৰ আছপিৰেচন সাধাৰণ লোকৰ যা যে মোৰ ঘৰটি তিয়াৰী হ' যে কথা কোনো মানৱৰ প্ৰধানমন্ত্ৰী সৰ্বাগ্ৰে সেই কথা গোটেই প্ৰায়ৰিটি ইছ্যু ভাবে ଏକ ପ୍ରାୟୋରିଟି ଇସ୍ୟୁ ଭାବରେ ହାଉସିଂ ଫର୍ ଅଲ୍ର କଥା କହିଛନ୍ତି ଯଦି ତାକୁ କେହି ହତ୍ୟା କରିବାକୁ ଚେଷ୍ଟା କରିବ ଓଡ଼ିଶା ପ୍ରଦେଶରେ ଗରିବ ଲୋକଙ୍କ ସ୍ୱାର୍ଥକୁ ହତ୍ୟା କରିବ ଆମେ ନିଶ୍ଚିତ ଭାବରେ ସବୁ ପ୍ରକାର ମାଧ୍ୟମ ଶେଷ ମାଧ୍ୟମ ଆମର ଶେଷ ଆଶ୍ରା ହେଉଛି ଆମେ ଆଇନର ଦ୍ୱାରସ୍ଥ ହେବୁ ମାନ୍ୟବର ଲୋକାୟୁକ୍ତ ଏବଂ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବୁ ଏ କଥା ମୁଁ ଆଜି ଗଣମାଧ୍ୟମର ଭାଇମାନଙ୍କ ଦ୍ୱାରା ଆଜି ଆଉ ଥରେ ଆଉ ଥରେ ଓଡ଼ିଶା ପ୍ରଦେଶର ମୁଖ୍ୟମନ୍ତ୍ରୀଙ୍କୁ ଚେତାଇ ଦେବାକୁ ଚାହୁଁଛି ଚିଠି ଆମେ ଦେଇଛୁ एवं आपत पदक्षेप सात दिन भेरे न हुए आज जी चिठी पाहिजे मुख्यमंत्री दिन आम्ही सातदिन गणवू सातदिन मान्यवर लोकयुक्त आणि मान्यवर हायकोर्ट द्वारस्थ हो बाबी मु मान्यवर मुख्यमंत्री को आपण आरिया जणांदे च आशा करुची जो आशा भरोसा भरसा दी हजार उन्शरे भोट पाई से आशा भरोसा जो से नैतिक दायित्व त्या साधारण लोकर लोक स्वार्थक्र सरक्षा करण्या ସେ ନୈତିକ ଦାୟିତ୍ୱକୁ ସେ ନିର୍ବାହନ କରିବେ